ସ୍ଥାନୀୟ ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କର ଗ୍ରାମ୍ୟ ଦର୍ଶନ କାର୍ଯ୍ୟକ୍ରମ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରାୟ 200ରୁ ଉର୍ଦ୍ଧ ଛାତ୍ରଛାତ୍ରୀ ବ୍ରହ୍ମଗିରି ଅନ୍ତର୍ଗତ ଡିମିରିସେନା ଗ୍ରାମକୁ ଗ୍ରାମ ଭ୍ରମଣରେ ଯାଇ ଗ୍ରାମ୍ୟ ଦର୍ଶନ କରିଥିଲେ। ଗ୍ରାମରେ ଛାତ୍ରଛାତ୍ରୀ ପହଞ୍ଚିବା ପରେ ଗ୍ରାମବାସୀମାନେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଗ୍ରାମର ଆରାଧ୍ୟ ଦେବତା ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର ନିକଟରେ ଆୟୋଜିତ ହୋଇଥିବା ସଭାସ୍ଥଳକୁ ପାଛୋଟି ନେଇଥିଲେ। ଛାତ୍ରଛାତ୍ରୀମାନଙ୍କ ପ୍ରାର୍ଥନା ଗାନରୁ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡିମିରିସେନା ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବାଶିଷ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଠାକୁରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ନେପୋଲିଅନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଗୋଟିପୁଅ ନୃତ୍ୟ ଗ୍ରାମରୁ ଉଦ୍ଭାବ ହୋଇ କିପରି ସାରା ଦେଶରେ ପହଞ୍ଚି ପାରିଛି ସେ ସମ୍ପର୍କରେ ମତ ପ୍ରଦାନ କରିବା ସହ ଘଣ୍ଟ ମାଦଳ ବାଦ୍ୟ ନିମନ୍ତେ ଉକ୍ତ ଗ୍ରାମ୍ୟ ପ୍ରସିଦ୍ଧ ଲାଭ କରିଥିବା ଉଲ୍ଲେଖ କରିଥିଲେ। ଏହା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଓଡ଼ିଶାର ଲୋକକଳା ଆଧାରିତ ଦଣ୍ଡ ନାଚ, ପାଲା, ଧୁଡ଼କି ନାଚ, ଘୋଡ଼ା ନାଚ, ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବା ସହ ସଚେତନମୂଳକ ନାଟକ ଶିଶୁ ଶ୍ରମିକ ଉଚ୍ଛେଦ ଉପରେ ଆଧାରିତ ଏକ ନାଟକ ପରିବେଷଣ କରାଯାଇଥିଲା। ଏହାଛଡ଼ା ଶାରୀରିକ ଓ ସୂର୍ଯ୍ୟ ନମସ୍କାର ଆଦି ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଗ୍ରାମର କଳାକାରମାନଙ୍କ ଦ୍ୱାରା ଗୋଟିପୁଅ ନୃତ୍ୟ ଏବଂ ନାଗା ନୃତ୍ୟ ପରିବେଷଣ କରାଯାଇଥିଲା। ଏହା ପରେ ଛାତ୍ରଛାତ୍ରୀମାନେ ଗ୍ରାମ ମନ୍ଦିର, ପୁଷ୍କରିଣୀ, ଧାନକ୍ଷେତ, ବଣ ଓ ପ୍ରାକୃତିକ ଶୋଭାକୁ ମନଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପରିଚାଳନା ସମିତିର ସମ୍ପାଦକ ଶ୍ୟାମକାହ୍ନା ପଟ୍ଟନାୟକ ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମା ଏବଂ ସେବକ ସେବିକାଙ୍କ ସହାୟତାରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ପରିଚାଳନା ସମିତିର କୋଷାଧ୍ୟକ୍ଷ ରାମନାରାୟଣ ପୂଜା ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦେବୀ ନମସ୍ତେ।